ବଗର କେତୋଟି ଗୋଡ଼? ତାହେଲେ ଗୋଟେ ବିଲୁଆ ଥିଲା। ବିଲୁଆର ଗୋଡ଼ କେତୋଟି? ତୁମେମାନେ ଯେପରି ଭାବରେ ସାଙ୍ଗ ହଉଛ, ବଗ ଆଉ ବିଲୁଆ ଦୁଇ ଜଣ ସାଙ୍ଗ ହେଲେ। ବଗ ଆଉ ବିଲୁଆ ସାଙ୍ଗ ହେଲେ। ପିଲେ ଜାଣିଛ, ତୁମେ ଯେଭଳି ସାଙ୍ଗ ହୁଅ, ତୁମର ଜନ୍ମଦିନ କହିଲେ ତୁମ ସାଙ୍ଗକୁ ନିମନ୍ତ୍ରଣ କର ନା ନାହିଁ? ସେଇଭଳି ବଗ କହିଲେ, ମୋର ଆଜି ଘରେ ଗୋଟେ ଫିଷ୍ଟ କରୁଛି। ତୁମର ଭିତରେ ଫିଷ୍ଟ କର ନା ନାହିଁ? ତାହେଲେ ବଗ ମାଛ ଭୋଜି କଲା। ବଗ କେଉଁ ଭୋଜି କଲା? ଏଇ ମାଛ ଭୋଜି କରି ବଗ ତାର ସାଙ୍ଗ କିଏ ଥିଲା, ବିଲୁଆକୁ ନିମନ୍ତ୍ରଣ କଲା। ତାହେଲେ ବିଲୁଆ ଯୋଉ ଟାଇମରେ କହିଥିଲେ, ସେଇ ସମୟ ମଧ୍ୟରେ ବିଲୁଆ ଆସି ତାଙ୍କ ଘରେ ପହଞ୍ଚିଗଲେ। ତାହେଲେ ଭୋଜି ଖାଇବା ପାଇଁ ବଗ ଦୁଇଟି ପାତ୍ର ଆଣିଲେ, ବୁଝିଲା? ଆଉ ତୁମେ ଭୋଜି ଯୋଉ ପ୍ଲେଟରେ ଖାଅ ନା ନାଇଁ? ପ୍ଲେଟ ଯୋଉ ବୁଝୁଛି। ତେଣୁ ବଗର ଥଣ୍ଟ ଅଛି, ଥଣ୍ଟ ଅଛି। ଦୁଇଟା ପାତ୍ରରେ ଗୋଟିଏ ପାତ୍ର ଆମ ସୁରେଇ ଭଳିଆ ବା ଗ୍ଲାସ ଭଳିଆ ଗୋଟେ ପାତ୍ର ଆଣିଲେ, ଆଉ ଗୋଟେ ପାତ୍ର ଆଣିଲେ କଣ କଣ ସେଇ ସୁରେଇ ବା ଗ୍ଲାସ ଭଳିଆ, ବୁଝିଲା? ଦୁଇଟାକ ପାତ୍ରରେ ମାଛ ଭୋଜି ଯୋଉ କରିଥିଲେ, ମାଛ ଭୋଜିକି ରଖିଲେ ଏବଂ ବଗ ତାର ସାଙ୍ଗ ବିଲୁଆକୁ ପରିବେଷଣ କଲେ, ବୁଝିଲା କି? ତାହେଲେ ସାଙ୍ଗକୁ ବଗ କହିଲେ, ତୁମେ ଏଥର ଭୋଜି ଖାଇବା ଆରମ୍ଭ କର। ତାହେଲେ ସୁରେଇ ଭଳି ଥିବା ପାତ୍ରରେ ବିଲୁଆ ଖାଇପାରିଥିବ? କାହିଁ ଖାଇପାରିନଥିବ? ଆରେ, ବଗର ଥଣ୍ଟ ଅଛି। ବଗ ବୁଡେଇକି, ଥଣ୍ଟ ଗଳେଇକି ସରୁ ଟାଇପର ସୁରେଇ ଭଳିଆ ତା ପାଟିରେ ଖାଇବ। ତେଣୁ ବିଲୁଆର ଯଦି ଆମର ଚଟକା ପ୍ଲେଟ ଭଳିଆ, ଥାଳି ଭଳିଆ ହେଇଥାନ୍ତା, ତାହେଲେ ଖାଇପାରିଥାନ୍ତା। କିନ୍ତୁ ବଗ ମନ ଖୁସିରେ ଭୋଜି ଖାଇଲା, କିନ୍ତୁ ତାର ସାଙ୍ଗ ବିଲୁଆ ମନ ଦୁଃଖ କଲା। ଏହା ବିଲୁଆକୁ ବହୁତ ଅପମାନ ଲାଗିଲା। ସେଠୁ ନିରାଶ ହୋଇ ବିଲୁଆ ଆସିଲା ଏବଂ ନିଜେ ଚିନ୍ତା କଲା, ଏହି ଅପମାନ କେମିତି ମତେ ମୋ ସାଙ୍ଗ ଦେଇଛି, ମୁଁ ତାକୁ ସେଇ ଅପମାନ ଯୋଉ ଋଣଟା କରିଛି ସୁଝିବି ଆଉ ନାଇଁ। ତାହେଲେ କିଛି ଦିନ ଗତେ, ହଁ, କିଛି ଦିନ ପରେ ବିଲୁଆ ତାର ସାଙ୍ଗ କିଏ, ବଗକୁ ନିମନ୍ତ୍ରଣ କଲା। ସାଙ୍ଗ, ମୁଁ ଆଜି ଘରେ ଗୋଟେ ଭୋଜି କରିଛି, ଫିଷ୍ଟ କରିଛି, ମାଛ ଭୋଜି। ତୁମେ ଯାଇଥିଲ ବୋଧେ, ନାଇଁ କି? ତାହେଲେ ଭୋଜି ଖାଇ ଯାଇଥିଲ? ହଁ, ସୁନା ପିଲା ସବୁ ଭୋଜି ଖାଇବାକୁ। କିଏ, ବଗ ନିମନ୍ତ୍ରଣ କରିଥିଲା ନା ବିଲୁଆ? ହଁ, ବିଲୁଆ ନନା ଭାରି ନିମନ୍ତ୍ରଣ କରିଥିଲା। ତାହେଲେ ସେଇ ଭୋଜି ବିଲୁଆ ଭୋଜି କରି ତା ସାଙ୍ଗ ବଗକୁ ଡାକିଲା। ସେ ସେମିତି ଦୁଇଟି ପାତ୍ର ଆଣିଲା। ତାହେଲେ କୋଉ ପାତ୍ର ଆଣିଥିବ? ନା ପ୍ଲେଟ, ପ୍ଲେଟ ଯୋଉ ଥାଳି, ଥାଳି ଟାଇପର ପାତ୍ର ଦୁଇଟା ଆଣିଲା। ଭୋଜି ବାଢ଼ିଦେଲା, ଗୋଟେ ପ୍ଲେଟ ବାଢ଼ିଦେଲା, ଆଉ ଗୋଟେ ପ୍ଲେଟ ବାଢ଼ିଦେଲା। ତାହେଲେ ଚଟକା ଚଉଡ଼ା ପାତ୍ର ଯୋଉ ଥାଳିଟା, ବିଲୁଆ ତାର ସାଙ୍ଗ ବଗକୁ କହିଲା, ସାଙ୍ଗ, ଏଥର ଖାଇବା ଆରମ୍ଭ କରନ୍ତୁ, ବୁଝିଲା? କିନ୍ତୁ ବଗ ଚଉଡ଼ା ପାତ୍ର ଖାଇପାରିବେନି, ତାର ସୁରେଇ ଭଳିଆ, ଗ୍ଲାସ ଭଳିଆ ପାତ୍ର ଦରକାର। କିନ୍ତୁ ବିଲୁଆ ମନ ଖୁସିରେ ଖାଇ ଚାଲିଲା। ତାହେଲେ ବଗ ଏଥର ଖାଇପାରିବ କି? ସେ ତା ପୁରୁଣା କଥା ମନେ ପକେଇଦେଲା। ମୁଁ ମୋ ସାଙ୍ଗକୁ ପ୍ଲେଟରେ ଦେଇନଥିଲି, ତାର ଯେଭଳି ଖାଦ୍ୟ ଖାଇବାର ଯାହାର ଶୈଳୀ ଯେଉଁଥିରେ ଅଛି, ସେଭଳି ପାତ୍ର ମୁଁ ତାକୁ ଦେଇନଥିଲି। ତାହେଲେ ସାଙ୍ଗ ମୋତେ ଏଇଭଳି ଭାବରେ ମୋତେ କଥା। ତାପରେ ଆଉ କଣ ଶିଖିଲ? କାଉଛୁ କୋଉଠୁ ଆଉଛି? ଆରେ ସାଙ୍ଗକୁ ସାଙ୍ଗ ଭଳି ଦେଖାଯାଏ, କୁହାଯାଏ। ସାଙ୍ଗକୁ ସାଙ୍ଗ ଭଳି ଆତିଥ୍ୟ ସଂସ୍କାର କରିବା, ବୁଝିଲା? ଆରେ ଅତିଥି ସାଙ୍ଗ ଜଣକୁ ଯୋଉ ଡାକିକି ଆଇଲ, ତାଙ୍କୁ ଅପମାନ ଦେବା ନାହିଁ, ବୁଝିଲା? ତାହେଲେ ଗପ ପିଲେ ଶୁଣିଲ, ଭଲ ମଜା ଲାଗିଲା। ତାହେଲେ ଏଇ ଗପରେ କେତୋଟି ଚରିତ୍ର ଅଛନ୍ତି? ଦୁଇଟି। କିଏ କିଏ?